ନମସ୍କାର, ଆପଣମାନେ କେମିତି ଅଛନ୍ତି? ଏସବୁ ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଏବେ ସାଙ୍ଗମାନେ, ହେଇଗଲାଣି 10ଟା ବାଜିଗଲାଣି ଆଉ ଗୋଟିଏ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାନ୍ଦି ମାଛର ବେସର କେମିତି କ'ଣ ମୁଁ ବନାଏ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯିବା, ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଚାନ୍ଦି ମାଛକୁ ମୁଁ ଲୁଣ ହଳଦୀ ଗୋଳି ଏପଟେ ରଖିଦେଇଛି। ଆଉ କଢ଼େଇରେ ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ମୋର ଭଲ ଭାବରେ ଏଠି ତାତିଗଲାଣି। ଆଉ ଗୋଟି ଗୋଟି କରି ଆମେ ଏଠି ମାଛ ଭାଜି ନେବା। ଯେହେତୁ ଗୋଟିଏ ଛୋଟ ଚାନ୍ଦି ଅଛି, ମୁଁ ସେଥିପାଇଁ ଗୋଟା ରଖିଛି ୟାକୁ। ତାକୁ ଭଲ ଭାବରେ ଏଠି ଭାଜି ନେବା। ମାଛ ଏବେ ମୋର ଭଲ ଭାବରେ ଏଠି ଭାଜି ହେଇଗଲାଣି। ୟାକୁ ଏବେ ଆମେ ଗୋଟେ ଥାଳିକୁ ଏବେ କାଢ଼ି ନେବା। ତା ଭିତରେ ଆମେ ମସଲା ରେଡ଼ି କରିବା। ଏଠି ମୁଁ ମସଲା ପାଇଁ ନେଇଛି ଗୋଲମରିଚ, ଗୋଟା ଧଣିଆ ଆଉ ଗୋଟେ ଚାମଚ ଜିରା, କିଛି ରସୁଣ କୋଲା ଆଉ ଦୁଇଟି ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କା ଏଠି ନେଇଛି। ଆଉ କିଛି କଟା ଟମାଟୋ ନେଇଛି ଆଉ କଟା ପିଆଜ। ଆଉ ସୋରିଷକୁ ମୁଁ 5 ମିନିଟ୍ ଆଗରୁ ବତୁରେଇକିନା ରଖିଦେଇଥିଲି। ଆଉ ସୋରିଷକୁ ବତୁରା ଦ୍ୱାରା ମାନେ ଭଲ ଭାବରେ ଚିକଣ ଭାବରେ ବାଟି ହେଇଯିବ। ଆଉ ଗୋଟେ ଗ୍ରାଇଣ୍ଡର ଜଗ୍ରେ ଆମେ ସବୁଯାକ ମସଲା ଦେଇଦେବା। ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ମସଲା ଏବେ ମୋର ଭଲ ଭାବରେ ବାଟି ହେଇଗଲାଣି। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଏଠି କିଛି ବଳକା ତେଲରେ କିଛି ଜିରା ଆଉ ଦୁଇଟି ତେଜପତ୍ର ଦେଇ ୟାକୁ ଭଲ ଭାବରେ ଏଠି ମୁଁ ଫୁଟେଇ ନେଲି। ଆଉ କାଟି ରଖିଥିବା ଟମାଟରକୁ ତେଲରେ ବି ଆମେ ଦେଇଦେବା। ଆକୁ ଭଲ ଭାବରେ ଫ୍ରାଏ କରି ନେବା। ଦେଖନ୍ତୁ, ଟମାଟୋ ମୋର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ସୋରିଷ ବେସରକୁ ଆଥିରେ ମୁଁ ଦେଇଦେବି ଆଉ କିଛି ପାଣି ଦେଇଦେବି। ପାଣି ଦେଇଦେଲେ ମସଲାଟା ପିତା ଲାଗିବନି। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। କିଛି କାଶ୍ମୀରୀ ଚିଲି ପାଉଡ଼ର ମୁଁ ନେଇଛି କେବଳ କଲର୍ ହେବା ପାଇଁ। ଆଉ ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ନେଲି। ଆବଶ୍ୟକ ଅନୁସାରେ ଏଠି ଲୁଣ ପକାଇଦେଲି। ତାକୁ ଭଲ ମଜାରେ ଆମେ କଷି ନେବା। ଦେଖନ୍ତୁ, ମସଲା ଏବେ ମୋର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲା ପରେ ଆମେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ମୋର ଏବେ ଭଲ ଭାବରେ ଫୁଟି ଆସିଲାଣି। ଆମେ ଦୁଇଟା ଆମ୍ବୁଲକୁ ଟିକେ ପକାଇ ନେବା। ଏବେ ଗୋଟି ଗୋଟି କରି ମାଛକୁ ଆମେ ଝୋଳରେ ପକାଇ ନେବା। ଦେଖନ୍ତୁ, ସବୁ ଗୁଡ଼ିକ ମାଛ ମୁଁ ଏଠି ଦେଇଦେଲି। ଦେଖନ୍ତୁ, ଚାନ୍ଦି ମାଛର ବେସର କେତେ ସୁନ୍ଦର ଲାଗୁଛି। ଆଉ ବେସର ବି ଏବେ ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ଚାନ୍ଦି ମାଛର ବେସର କେମିତି ଲାଗୁଛି। ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏମିତି ବନାନ୍ତୁ, ଘରେ ଖାଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ମୋ ଚାନ୍ଦି ମାଛର ବେସର। ଏବେ ସାଙ୍ଗମାନେ, ଏବେ ରୋଷେଇବାସ କରି ଏଠି ଟିକେ ବସିଛି। ଆଉ ସେପଟେ ଏମିତି ମୋବାଇଲ ବଜାଉଛନ୍ତି ତ କପିରାଇଟ୍ କ୍ଲେମ୍ ପଡ଼ିଯିବ। ସେଥିପାଇଁ ମୁଁ ଏଇ ରୋଷେଇ ଘରେ ବସିକି ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନାଉଛି। ଆଉ ଫୁର୍ସତ ନାହିଁ ସେ ଘରେ। ସେ ଘରେ ପୁରା ସମସ୍ତେ ମୋବାଇଲ ବଜାଉଛନ୍ତି, ବାପ ଝୁଅ ସମସ୍ତେ। ଆଉ ମୁଁ କ'ଣ କରିବି? ଏଇଠି ବସିକିରି ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନାଉଛି। କପିରାଇଟ୍ କ୍ଲେମ୍ ପଡ଼ିଯିବ, ଆପଣମାନେ କହିବେ ଗୋଟେ ଜାଗାରେ ବସିକି ଭିଡ଼ିଓ ବନାଉଛି। ଆଉ କ'ଣ କରିବି? ଯାଇପାରୁନି ସେ ଘରକୁ କି ସେପଟକୁ ବି ଯାଇପାରୁନି। ସେ ମାନେ ସାଉଣ୍ଡଟା ଏପଟକୁ ଟାଣୁଛି। ଆଉ ହଁ, ଚାଲନ୍ତୁ। ଆଉ ଚାନ୍ଦି ମାଛର ବେସର ଆପଣମାନେ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ରହିଲି, ନମସ୍କାର।